ସ୍ୱର୍ଗୀୟ ଶ୍ରୀ ଭିକାରୀ ବଳ, ଯିଏ ଓଡ଼ିଶାର ଭକ୍ତିର ଗାନ କରନ୍ତି। ତାଙ୍କ ମୁହଁରୁ ଭଜନ ଶୁଣିଲେ କାହିଁକି କେଜାଣି ମନ ଭିତରେ ଗୋଟିଏ ଅଦ୍ଭୁତ ପ୍ରକାରର ଶିହରଣ ଖେଳିଯାଏ। ମୁଁ ଆଜି ଶ୍ରୀ ଭିକାରୀ ବଳଙ୍କ ଜଗନ୍ନାଥଙ୍କ ଅନୁଭୂତିଟି ସେୟାର କରିବାକୁ ଯାଉଛି, ଯାହା ଅନୁଭୂତିର ଜଗନ୍ନାଥ ପୁସ୍ତକରେ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ସୁନ୍ଦର ଅନୁଭୂତିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରଭୁଙ୍କ ପ୍ରତି ଆହୁରି ଭରସା ଓ ବିଶ୍ୱାସ ବଢ଼ିଯିବ। କଥାଟି ହେଉଛି 1998 ମସିହାର। ସେଦିନ ହୋଇଥାଏ ରାମନବମୀ। ସ୍ୱର୍ଗୀୟ ଶ୍ରୀ ଭିକାରୀ ବଳ ପ୍ରତିବର୍ଷ ରାମନବମୀରେ ଜଗା ଦର୍ଶନ କରିବାକୁ ଯାଆନ୍ତି, ଆଉ ସେ ଜଗା ଦର୍ଶନ ନ କରିବା ପର୍ଯ୍ୟନ୍ତ ପାଟିରେ ପାଣି ଟୋପାଏ ବି ଦିଅନ୍ତି ନାହିଁ। ସେଦିନ ମଧ୍ୟ କିଛି ନ ଖାଇ ନ ପିଇ ଜଗା ଦର୍ଶନ କରିବାକୁ ଯାଇଥାନ୍ତି। ସେ ତ ଜାଣିଛନ୍ତି କି ଜଗାର ପୂଜା ସାରିଲା ପରେ ଯେଉଁ ଭୋଗ ବାହାରିଥାଏ, ତାକୁ ହିଁ ଖାଇ ଘରକୁ ଫେରନ୍ତି। ଜଗାର ସେଇ ମହାପ୍ରସାଦ ବିନା ସେଦିନ ଆଉ କିଛି ଖାଆନ୍ତି ନାହିଁ ସ୍ୱର୍ଗୀୟ ଭିକାରୀ ବଳ। କିନ୍ତୁ ସେଦିନ କୌଣସି ସମସ୍ୟା ପାଇଁ ମନ୍ଦିରର କର୍ମଚାରୀମାନେ ମାଇକ୍ ଯୋଗେ ପ୍ରଚାର କରି କହିଲେ, ଏଠାରେ ଥିବା ସମସ୍ତ ଭକ୍ତଗଣଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ, କାରଣ ମନ୍ଦିରର ଅନ୍ୟାନ୍ୟ କାମ ରହିଯାଇଥିବାରୁ ପ୍ରଭୁଙ୍କ ପୂଜାରେ ବିଳମ୍ବ ହେଉଛି। ପୂଜା ସାରି ଆପଣମାନଙ୍କୁ ଅଭଡ଼ା ପାଇଲା ବେଳକୁ ସନ୍ଧ୍ୟା 6ଟା ହୋଇଯିବ। ଏକଥା ସ୍ୱର୍ଗୀୟ ଶ୍ରୀ ଭିକାରୀ ବଳ ଶୁଣିଲା ପରେ ତାଙ୍କ ମନ ଟିକିଏ ଦୁଃଖ ହୋଇଗଲା, କାରଣ ସେ ସକାଳୁ କିଛି ଖାଇକି ଆସିନାହାନ୍ତି। ଏହି କଥା ଶୁଣିଲା ପରେ ସେହି ଗରୁଡ଼ ସ୍ତମ୍ଭକୁ ଛାତି ତଳେ ଚାପି ଧରି କହିବାକୁ ଲାଗିଲେ, କାଳିଆରେ, ତୁ କ'ଣ ମୋର ପରୀକ୍ଷା ନେଉଛୁ? ତୁ ତ ଜାଣିଛୁ, ତୋ ପାଖକୁ ମୁଁ ଯେତେବେଳେ ଆସେ କିଛି ଖାଇକି ଆସେ ନାହିଁ, ଆଉ ମୁଁ ତୋରି ଦର୍ଶନ କଲା ପରେ ତୋରି ପ୍ରସାଦ ଦିନକ ଭିତରେ ଥରେ ମାତ୍ର ଖାଏ। ତା ସତ୍ତ୍ୱେ ବି ତୁ ମୋତେ ପରୀକ୍ଷାରେ ପକେଇ ଦଉଛୁ। ତୁ କ'ଣ ସତରେ ଆଜି ମୋତେ ସେଇ ସୁଯୋଗ ଦେବୁ ନାହିଁ? ଏମିତି ଅନେକ କଥା କହି କାନ୍ଦି ପକାଉଥାନ୍ତି ଶ୍ରୀଯୁକ୍ତ ଭିକାରୀ ବଳ। ଆଉ କିଛି ସମୟ ପରେ ସେଇ ବାଟ ଦେଇ ଜଣେ ସୁସ୍ଥ ସବଳ ଡେଙ୍ଗା ହୋଇ ଯୁବକ, ଯିଏ ହଳଦିଆ ପାଟ ଯୋଡ଼ି ପିନ୍ଧିଛନ୍ତି, ଆଉ ତାଙ୍କ ଦେହ ସାରା ଚିତା ଚୈତନ୍ୟର ଅଭାବ ନାହିଁ, ଆଉ ତାଙ୍କ ଦେହରୁ ଏତେ ଜୋରରେ ଚନ୍ଦନ ଆଉ କର୍ପୂରର ବାସ୍ନା ଆସୁଥାଏ, ତାହା କହିଲେ ନ ସରେ। ତାଙ୍କ ମୁହଁରେ ସତେ ଯେମିତି ଆଲୋକର ଚମକ ଖେଳି ଯାଉଥାଏ। ଏହା ଦେଖି ସ୍ୱର୍ଗୀୟ ଶ୍ରୀ ଭିକାରୀ ବଳ ତାଙ୍କ ମୁହଁକୁ ଅନେଇ ରହିଥାନ୍ତି। ସେ ଯୁବକ ଜଣକ କହିଲେ, ମଣି, କାଇଁ ମନ ଦୁଃଖ କରି ଏଠି ବସିଛ? କ'ଣ ତୁମକୁ ଭୋକ ଲାଗୁଛି କି? ଟିକିଏ ପ୍ରସାଦ ପାଇବ କି? ଏତିକି କହିଥାନ୍ତି, ସ୍ୱର୍ଗୀୟ ଶ୍ରୀ ଭିକାରୀ ବଳ କିଛି ଆଗକୁ ପଛକୁ ନ ବିଚାରି ହଁ ମାରିଦେଲେ। ସେଇଠୁ ସେ ଯୁବକ ତାଙ୍କ ବ୍ୟାଗରୁ ଗୋଟିଏ ପତ୍ରର ଠୁଙ୍ଗା କାଢ଼ି ପ୍ରଭୁଙ୍କ ଅଭଡ଼ା ଅନ୍ନ ବଢ଼ାଇ ଦେଲେ ଆଉ କହିଲେ, ତୁମେ ଖାଉଥାଅ, ମୁଁ ଟିକିଏ ମନ୍ଦିର ଭିତରୁ ଆସୁଛି। ହେଲେ ତୁରନ୍ତ ସ୍ୱର୍ଗୀୟ ସେ ଭିକାରୀ ବଳ କହିବାକୁ ଲାଗିଲେ, ଆଜ୍ଞା, କେତେ ପଇସା କହିଲେନି ଯେ? ଏହା ଶୁଣି ସେ ଯୁବକ ହସିକି କହିଲେ, ତୁମକୁ ଭୋକ ଲାଗୁଥିଲା ପରା, ତୁମେ ଖାଇସାର, ମୁଁ ମନ୍ଦିର ଭିତରୁ ଆସିଲେ କେତେ ଟଙ୍କା କହିବି। ଏମିତି କହି ସେ ଯୁବକ ଜଣକ ମନ୍ଦିର ଭିତରକୁ ଯାଇଛନ୍ତି ଯେ ଯାଇଛନ୍ତି, ସନ୍ଧ୍ୟା ହୋଇ ରାତି ହୋଇଗଲାଣି। ସ୍ୱର୍ଗୀୟ ଶ୍ରୀ ଭିକାରୀ ବଳ ଅପେକ୍ଷା କରି କରି ସେ ଯୁବକ ଜଣକ ନ ଫେରିବାରୁ ତାଙ୍କ ମନରେ କାହିଁ ଗୋଟିଏ ପ୍ରଶ୍ନ ଉଙ୍କି ମାରିଲା। ସେ ଚିନ୍ତା କରିବାକୁ ଲାଗିଲେ, ସେ ଆଉ ମୋ କଳା ଠାକୁର ନୁହେଁ ତ, ଯିଏ ଭକ୍ତର ଭୋକିଲା ପେଟରେ ଦାନା ଦେଇ ଚାଲିଗଲେ? ହଁ, ସେ ଆଉ କେହି ନୁହେଁ, ସେ ମୋ ପ୍ରଭୁ ଜଗନ୍ନାଥ। ଆଉ ସେ ମନେ ମନେ ନିଜକୁ ହୀନ ବୋଲି ସମର୍ଥନ କରିବାକୁ ଲାଗିଲେ। ଆରେ, ମୁଁ କେତେ ବଡ଼ ମୂର୍ଖଟାଏ! ପ୍ରଭୁ ସ୍ୱୟଂ ମୋ ପାଖକୁ ଆସିକି ମୋତେ ତାଙ୍କ ପ୍ରସାଦ ଦେଇକି ଗଲେ, ହେଲେ ମୁଁ ତାଙ୍କୁ ଚିହ୍ନି ପାରିଲିନି। ସତରେ ମୁଁ କେଡ଼େ ଅଧମଟାଏ! ପ୍ରଭୁଙ୍କୁ ପାଖରେ ପାଇ ତାଙ୍କୁ ଟିକିଏ କୁଣ୍ଢାଇ ପାରିଲିନି। ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ। ସତରେ ଏହି ଅନୁଭୂତିଟି ବହୁତ ହୃଦୟସ୍ପର୍ଶୀ ଥିଲା। ଆଉ ଆପଣମାନଙ୍କୁ ଯଦି ସ୍ୱର୍ଗୀୟ ଶ୍ରୀ ଭିକାରୀ ବଳଙ୍କର ଅନୁଭୂତିଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି ଗହଣରେ ମଧ୍ୟ ସେୟାର କରନ୍ତୁ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।